ଓଡ଼ିଶାରେ 12 ମାସରେ 13 ପର୍ବ ହୁଏ। ଏହିସବୁ ପର୍ବମାନଙ୍କରେ ବହୁତ ପ୍ରକାର ପିଠାପଣା ଆମର ହୁଏ। କ୍ଷୀର ଗଇଁଠା ବା ବଉଳ ଗଇଁଠାକୁ ବଉଳ ଅମାବାସ୍ୟାରେ କରାଯାଏ। ଏହି ପାରମ୍ପରିକ ପିଠାଟି ପ୍ରଭୁ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ। ଏହି କ୍ଷୀର ଗଇଁଠା ଖାଇବାକୁ ଯେତିକି ସୁଆଦିଆ, କରିବାକୁ ସେତିକି ସହଜ। ଘରେ ଯଦି ଆପଣଙ୍କର ଚାଉଳ ଚୁନା ଅଛି, ମାତ୍ର ଅଧଘଣ୍ଟାରେ ଏହାକୁ ପ୍ରସ୍ତୁତ କରିପାରିବେ। ଏକଦମ କଅଁଳିଆ କଅଁଳିଆ, ପାଟିରେ ମିଳେଇ ଯିବା ଭଳି କ୍ଷୀର ଗଇଁଠାକୁ ସବୁ ଛୋଟ ଛୋଟ ଟିପ୍ସ ସହିତ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆମେ କ୍ଷୀର ଗଇଁଠାର ପ୍ରସ୍ତୁତି ପ୍ରଣାଳୀ କରିବା। କ୍ଷୀର ଗଇଁଠା ପାଇଁ ଗୋଟିଏ ମେଜରିଂ କପ୍ର 3/4 କପ୍ରେ ମୁଁ ମାପିକିରି ଚାଉଳ ଚୁନା ନେଲି। ଆପଣମାନେ କିଣା ଚାଉଳ ଚୁନା ନେଇପାରିବେ। ମୁଁ ଏଇଟା ମୋର ଚାଉଳ ଚୁନା, ଘର ତିଆରି ଚାଉଳ ଚୁନା। ଘର ତିଆରି ଚାଉଳ ଚୁନା ଓ କିଣା ଚାଉଳ ଚୁନାରେ ପାଣି ହେଉ ବା କ୍ଷୀର ହେଉ, ଯେଉଁ ଆମେ ମିଶାଇବା, ତା'ର ପରିମାଣ ଟିକେ କମ୍ ବା ବେଶୀ ହେଇପାରେ। ମୁଁ ଯେଉଁ କପ୍ରେ ନେଲି ଚାଉଳ ଚୁନା, ସେଇ କପ୍ରେ ଠିକ୍ ହାଫ୍ କପ୍ ନେଲି ପାଣି। ଚାଉଳ ଚୁନା ଓ ପାଣିକୁ ମୁଁ ଭଲ ଭାବରେ ମିଶାଇଲି, କିନ୍ତୁ ମୋର ଚାଉଳ ଚୁନାରେ ଆଉ ଟିକେ ପାଣି ଦରକାର ହେବ। ଚାଉଳ ଚୁନାଟି ଟିକେ ବହଳିଆ ହେଇଗଲା। ମୁଁ ଆଉ ଟିକେ, ପ୍ରାୟ 2 ଟେବୁଲ୍ ସ୍ପୁନ୍ ପାଣି ପକାଇ ଚାଉଳ ଚୁନା ପାଣିର ଗୋଟିଏ ସ୍ମୁଥ୍ ମିଶ୍ରଣଟିଏ ପ୍ରସ୍ତୁତ କରିଦେଲି। ଏହି ମିଶ୍ରଣଟିକୁ ଆମେ ସାଇଡ଼ରେ ରଖିଦେଇ ନେକ୍ସଟ ଷ୍ଟେପକୁ ଯିବା। ଗୋଟେ ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ରେ ଯେଉଁ କପ୍ରେ ମୁଁ ଚାଉଳ ଚୁନା ନେଇଥିଲି, ସେଇ କପ୍ରେ ଗୋଟିଏ କପ୍ କ୍ଷୀର, ଗୋଟିଏ ଟେବୁଲ୍ ସ୍ପୁନ୍ ଚିନି, 1/4 ଟି ସ୍ପୁନ୍ ଲୁଣ, ଗୋଟିଏ ଚାମଚ ଘିଅ ଦେଇ ସ୍ଲୋ ଫ୍ଲେମ୍ରେ ତାକୁ ସବୁକୁ ଗୋଳେଇଲି। ଏବେ ଆମେ ଟୋଟାଲ୍ ଚାଉଳ ଚୁନାରେ ନେଲେ ହାଫ୍, ଯେତିକି ଚାଉଳ ଚୁନା ଯେଉଁ କପ୍ରେ ନେଇଥିଲେ, ସେଥିରେ ନେଇଥିଲେ ପ୍ରଥମେ ହାଫ୍ କପ୍ ପାଣି, ତାପରେ 2 ଟେବୁଲ୍ ସ୍ପୁନ୍ ପାଣି ମୋର ଦରକାର ହେଲା, ଏବେ 1 କପ୍ କ୍ଷୀର। ତେଣୁ ଆପଣ ଆପଣଙ୍କର ଚାଉଳ ଚୁନାର କ୍ୱାଲିଟି ଅନୁସାରେ ଟିକେ କ୍ଷୀର ପାଣି କମ୍ ବେଶୀ ହେଇପାରେ, କିନ୍ତୁ କ୍ଷୀରର ମାପଟାକୁ ଆପଣ ଠିକ୍ ମାପରେ ଦେବେ। ଆପଣ ପାଣି ବଦଳରେ କ୍ଷୀର ବି ସେଇ ଚାଉଳ ଚୁନାରେ ପକାଇ ଦେଇପାରିବେ। ଏବେ ଆମର କ'ଣ, କ୍ଷୀରଟି ଟିକେ ଫୁଟିଗଲା ପରେ ଗୋଟିଏ ହାତରେ ଚାଉଳ ଚୁନା ଆଉ ପାଣିର ମିଶ୍ରଣକୁ ଧୀରେ ଧୀରେ ଆମେ ପକାଇବା ଆଉ ଗୋଟିଏ ହାତରେ ଲଗାତାର ତାକୁ ଗୋଳେଇବା। ଲଗାତାର ଗୋଳେଇଲେ ଆମର ଯେଉଁ ଏବେ ଗଇଁଠାର ଯନ୍ତୁଣୀଟି ଆମେ ପ୍ରସ୍ତୁତ କରୁଛେ, ସେଇଥିରେ ଆଉ ଗୋଟା ବା ଲମ୍ପସ୍ ରହିବ ନାହିଁ। ପରଫେକ୍ଟ କଅଁଳିଆ ଗଇଁଠା ପାଇଁ ଆମକୁ ଯନ୍ତୁଣୀକୁ ସ୍ଲୋ ଫ୍ଲେମ୍ରେ ଗୋଳେଇ ଗୋଳେଇ ଭଲକରି ସିଝେଇବାକୁ ପଡ଼ିବ। ଯନ୍ତୁଣୀଟି ଠିକ୍ସେ ସିଝି ନରମ ହେଲେ ଆମର ଗଇଁଠା ଗୁଡ଼ିକ କ୍ଷୀରରେ ପଡ଼ିଲେ ଫାଟିବନି, କିନ୍ତୁ ଖାଇବା ବେଳେ ପାଟିରେ ପୁରା ଛେନା ପରି ମିଳେଇ ଯିବ। ଆମର ଗୋଟିଏ ଅତି ନରମ କଅଁଳିଆ ଯନ୍ତୁଣୀଟିଏ ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ଏବେ ସେ ଗରମ ଗରମ ଯନ୍ତୁଣୀକୁ ନେଇ ଗୋଟିଏ ଥାଳିରେ ଆମେ କ'ଣ କରିବା, ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଅଳ୍ପ ସମୟ ପାଇଁ କଭର କରିଦେବା ତାକୁ। ଏପଟେ ହାତରେ ଟିକେ ଘିଅ ମାରି ଦେଇକିରି କଭରକୁ ବାହାର କରି ସେ ଯନ୍ତୁଣୀରୁ ଆପଣ କ'ଣ କରିବେ, ଟିକେ ଟିକେ ନେଇ ଆପଣଙ୍କ ପସନ୍ଦ ଅନୁଯାୟୀ ସେପ୍ ଦେବେ। ଗୋଲ କରିପାରିବେ, ଲମ୍ବା କରିପାରିବେ, ଯେଉଁ ଭଳିଆ ଆପଣ ଚାହିଁବେ ସେମିତି ସେପ୍ ଦେଇ ସବୁ ଗଇଁଠା ପ୍ରସ୍ତୁତ କରିଦେବେ। ମୁଁ ଆଜି ଟିକେ ଲମ୍ବା ଲମ୍ବାର ଛୋଟ ଛୋଟ ଗଇଁଠା ପ୍ରସ୍ତୁତ କଲି। ଯନ୍ତୁଣୀଟି ଠିକ୍ ଭାବରେ ରନ୍ଧା ହେଇଛି ବୋଲି ଦେଖନ୍ତୁ, ଗଇଁଠାରେ ଟିକେ ବି ଫାଟ ସୃଷ୍ଟି ହେଇନି ଏବଂ ଗୋଟିଏ ଗଇଁଠାକୁ ଆଉ ଗୋଟେ ଗଇଁଠା ମୋଟେ ଲାଗୁନି। ଗଇଁଠାର ଯନ୍ତୁଣୀଟି ପରଫେକ୍ଟଲି ପ୍ରସ୍ତୁତ ହେଇଛି। ଏବେ ଗୋଟିଏ ପ୍ୟାନ୍ରେ ଆମେ କିଛି କାଜୁକୁ ଗୋଟେ ଚାମଚ ଘିଅରେ ଭାଜି କାଢ଼ିଦେବା। ସେହି ପ୍ୟାନ୍ରେ ଯେଉଁ କପ୍ରେ ଆମେ ଚାଉଳ ଚୁନା ନେଇଥିଲେ, ସେଇ କପ୍ରେ 4 କପ୍ ଏବେ କ୍ଷୀର ଦେଇଦେବା। ଆବଶ୍ୟକ ଅନୁଯାୟୀ ଟିକେ ଲୁଣ ଦେବା। ଆପଣଙ୍କ ପସନ୍ଦ ଅନୁଯାୟୀ ଚିନି ପକାଇବେ। ମୁଁ ଆଜି 3 ଟେବୁଲ୍ ସ୍ପୁନ୍ ଚିନି ପକାଇଲି। ଲୁଣ, ଚିନି, କ୍ଷୀରକୁ ଭଲ ଭାବରେ ଗୋଳେଇବା। ସ୍ଲୋ ଫ୍ଲେମ୍ରେ ଆମେ ତାକୁ କରିବା ଗଇଁଠାର ପ୍ରସ୍ତୁତି। ଟିକେ ଗୁଜୁରାତି ଗୁଣ୍ଡ ମୁଁ ପକାଇଦେଲି, ନଡ଼ିଆ କୋରା କିଛି ପକାଇଲି କ୍ଷୀରରେ। ନଡ଼ିଆ କୋରା ପକାଇ କ୍ଷୀରକୁ ଆମେ ଭଲ କରି ଗୋଳେଇ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରଟି ଫୁଟିଗଲା ପରେ ସେପଟେ ଆମେ ପ୍ରସ୍ତୁତ କରି ରଖିଥିବା ସବୁ ଗଇଁଠାକୁ କ୍ଷୀରରେ ପକାଇଦେବା। ପ୍ରଥମେ ଗୋଟିଏ ହାଇ ଫ୍ଲେମ୍ରେ ଗୋଟେ ଫୁଟା ଫୁଟେଇଦେବା। ତାପରେ ତାକୁ ଲୋ ମିଡ଼ିୟମ୍ କରି ଗଇଁଠାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଗଇଁଠାଟି ଆମର ସିଝିଲା ବୋଲି ଆମେ କେମିତି ଜାଣିବା? କ୍ଷୀରରେ ଫୁଟି ଫୁଟି ଗଇଁଠାଟି ଯେତେବେଳେ କ୍ଷୀର ଉପରକୁ ଆସିଯିବ, ଆମେ ଜାଣିବା ଯେ ଗଇଁଠାଟି ଆମର ପରଫେକ୍ଟଲି ସିଝିଗଲା। ଗଇଁଠା ସିଝି ଉପରକୁ ଆସିଗଲା। ଗଇଁଠା ଆମର ସିଝିଯିବା ପରେ 2 ଚାମଚ ଚାଉଳ ଚୁନାରେ 2 ଚାମଚ ପାଣି ଗୋଳେଇ ଗୋଟେ ସ୍ଲରି ପ୍ରସ୍ତୁତ କରି ଆମେ ଆମର ସେ କ୍ଷୀରରେ ଗୋଳେଇ ଦେବା। କ୍ଷୀରରେ ଗୋଳେଇ ଭଲ ଭାବରେ ତାକୁ ମିଶାଇ ତାକୁ 5 ମିନିଟ୍ ଯାଏଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଚାଉଳ ଚୁନାଟି ଆମର ଭଲ କରି ସିଝିଗଲା ପରେ ଆମେ ଏପଟେ କାଜୁକୁ, ଘିଅରେ ଭାଜି ରଖିଥିବା କାଜୁକୁ ଉପରେ ପକାଇଦେବା। ପୁଣି 1 ମିନିଟ୍ ବା 2 ମିନିଟ୍ ପାଇଁ ତାକୁ ଟିକେ ଫୁଟେଇଦେବା, ଲୋ ଫ୍ଲେମ୍ରେ ଫୁଟେଇବା। ପ୍ରସ୍ତୁତ ହେଇଗଲା ଆମର ବଉଳ ଅମାବାସ୍ୟାର କ୍ଷୀର ଗଇଁଠା ବା ବଉଳ ଗଇଁଠା।